ରାତିରେ ଆମର 6 ଥର ହେଇଛି। 6 ଥର? ରାତି ସାରା ତ, ବିଶ୍ୱାସ କରି, ରାତି 10ଟା କତିରୁ ଆରମ୍ଭ କରିକି ସକାଳ 4ଟା ପର୍ଯ୍ୟନ୍ତ ଭୋରୁ ଭୋରୁ। ମାନେ କଣ କଣ, ମାନେ କଣ କେମିତି କଲେ, ମତେ ଟିକେ କହିଲ? ହୁଁ? କଣ କେମିତି, ମାନେ କଣ ଏ 6 ଥର କଣ ଦିନକୁ ରାତିରେ ହବ ଏମିତି? ପାଣି କଣ 6 ଥର ତାଙ୍କର କଲେ, ମୁଁ କଣ କରିବି? ଫାଷ୍ଟ ଟାଇମ୍ ନା, ଯାହା ହବ ଫାଷ୍ଟ। କୁହନି, ସକାଳେ ହେଲା ବେଳକୁ କଷ୍ଟ ଟା ମତେ ହେଲା ରେ। ଚାଲି ପାରୁନଥିବ। ହୁଁ? ଚାଲି ପାରୁନଥିବ। ମୋ ବୋଉ ପଚାରୁଛି, କହୁଛି, "ଏମିତି କାହିଁକି ଚାଲିଛି?" ମୁଁ କହିଲି, "ନା, ପରିସ୍ରା କରୁଥିଲି ନା, ପରିସ୍ରାର ଟା ବିନ୍ଧୁଛି ଯାଇକି ନା, ଚାଲ ମେଡିକାଲ ଯିବା।" ମୁଁ କହିଲି, "ନାଇଁ, ମେଡିକାଲ ଯିବିନି, ମେଡିକାଲ ଗଲେ ଡକ୍ଟର ଜାଣିବେ ନା।" ବ୍ଲିଡିଂ, ବ୍ଲିଡିଂ ହୁଏ ଫାଷ୍ଟ ଟାଇମ୍ କଲେ? ନାଇଁ, ଏତେ ବ୍ଲିଡିଂ ହେଇନଥିଲା। ହୁଁ ହୁଁ କିନ୍ତୁ ବହୁତ କଷ୍ଟ ହେଇଥିଲା, ପେନ୍ ହେଇଥିଲା। ସେ କଣ କଲେ ଶୁଣି, ତେଲ ଲଗେଇଦେଲେ ନଡିଆ ତେଲ। ଭଗବାନ! କୋଉଠି ପକେଇଲେ, ତାଙ୍କର ନା ତମର? ତାଙ୍କର, ମୋର ବି ଲଗେଇଥିଲେ, ତାଙ୍କର ବି। ତମର କଣ ପକେଇଦେଲେ ନା ସେଇ କଣ? ନାଇଁ, ମତେ କହିଲେ, "ତୁ ନଡିଆ ତେଲ ଲଗେଇଦେ।" ମୁଁ ଲଗେଇଦେଲି। କହିଲେ, ଏତେ କଷ୍ଟ ହବନି। ଫିର ବି ବହୁତ କଷ୍ଟ ହେଲା। ବାବା! ପ୍ରଥମ ପ୍ରଥମ ତ କଷ୍ଟ ହବ ନା। ସେଇଦିନ 6 ଥର। ମାନେ କଣ କଲେ ପୁଣି? ତମେ ତ କହୁଛ 2 ମିନିଟ୍, ଦୁଇ ନା କେତେ ଅଧିକ ସମୟ କଲେ? ଅଧଘଣ୍ଟା ପରେ, 15 ମିନିଟ୍ ପରେ। ଓହୋ, ଏକା ମାନେ ଥରେ ଥରେ କରନ୍ତିନି? ଗୋଟେ ପିଲା ଅଛନ୍ତି, 15 ମିନିଟ୍ ପୁରା କରିବେ ସେମିତି। ହଁ, ଇଏ ତ ସେମିତି ପ୍ରଥମେ ପ୍ରଥମେ କଲେ ସେମିତି। ନାଇଁ, ମୁଁ କହୁଛି ଥରେ କରିବେ, କିନ୍ତୁ ସେଇ ଥରେ ହଉଛି ଅଧଘଣ୍ଟା, 15 ମିନିଟ୍। ନା ନା, ଆମର ସେମିତି ନୁହଁ। ଇଏ ଜଷ୍ଟ ଖାଲି ମାନେ ଉପରେ ଶୋଇ ପଡିବେ, ତାଙ୍କର ଭିତରେ ପଳେଇଲା ପରେ ତାଙ୍କର ସାଙ୍ଗେ ସାଙ୍ଗେ ସେ ଇଏ ହେଇଯାଏ, ତାଙ୍କର ସରିଯାଏ ସାଙ୍ଗେ ସାଙ୍ଗେ। ସେ ସାଙ୍ଗେ ସାଙ୍ଗେ କାଢି ପକାନ୍ତି ସାଙ୍ଗେ ସାଙ୍ଗେ, 5 ମାନେ 2 ମିନିଟ୍, 3 ମିନିଟ୍ ଏମିତି। ପୁଣି ଶୋଇ ପଡନ୍ତି, ପୁଣି ଉଠିବେ, ପୁଣି କରିବେ? ହଁ, ପୁଣି ଶୋଇ ପଡିବେ ନା, ପୁଣି 2 ଜଣ ମୋବାଇଲ ଦେଖିବେ। ମୋବାଇଲ ଦେଖୁ, ସେଇ ଭିଡିଓକୁ ସେ ଦେଖିବେ, ମତେ ଦେଖିବେ, ଦେଖିକି ପୁଣି କରିବେ। ହୁଁ ହୁଁ ଏମିତି ଏମିତି। ଯାହା ହଉ, କି ଭାଗ୍ୟ ଭାଇର, ଆମର କାଇଁ? ଏମିତି ଆଉ କଣ। ମତେ ସେଇ କହିଥିଲେ, କହିଲେ, "ତୋର ବଡି ଅଛି କିନ୍ତୁ ତୋର ଛାତି ନାହିଁ।" ମୁଁ ରାଗିଥିଲି ସେଇଥିପାଇଁ। ଯାଉନ, ଗୋଟେ ପଟେ ଗୋଟେ ବେଲ ଉଳିଥିବ, ଯାଉନ ତାକୁ ନେଇକି ଚାଲି ଆସିବ। ନାଇଁ, ପିଲାଙ୍କ, ପୁଅ ପିଲାଙ୍କର ସବୁ ସେଇଠି ଲକ୍ଷ୍ୟ ନା ସେଇଠି। ନାଇଁ, ଆକ୍ଚୁଆଲି ଜାଣିଛ ନା, ଗୋଟେ ଗୋଟେ ଝିଅ ଛୁଆଙ୍କର ମାନେ ଅଛି, ମାନେ ଯୋଉମାନେ ଗୋଟେ ଗୋଟେ ଝିଅ ତ ନେଚର ବହୁତ ଖରାପ ଅଛି, ଜାଣିଥିବ। ମୁଁ ବି ଗୋଟେ ଝିଅ, ସେମିତି କହୁନି, କିନ୍ତୁ ଝିଅ ଛୁଆର ଗୋଟେ ଗୋଟେ ନେଚର ଖରାପ ଆଜିକାଲି ମାନେ ଦୁନିଆରେ। ଯାହାର ବି ଛୋଟ ଥିବ ନା, ସେ ବହୁତ ପୁଅ ଛୁଆ ସାଙ୍ଗେ ସମ୍ପର୍କ ରଖିଥିବେ କି ତାଙ୍କର ବଡ ବି ହେଇଯାଇଥିବ। ହୁଁ ହୁଁ ମୋର ଗୋଟେ ସାଙ୍ଗ ଥିଲା, ତା କଥା ବି ସେମିତି। ହଁ, ଆମେ ତ ଲଭ୍ କରିଛନ୍ତି, ତାକୁ ଜାଣିଛନ୍ତି। ତୁ ଜଣକୁ ଲଭ୍ କରିବୁ, ତାକୁ ହିଁ ମ୍ୟାରେଜ କରିବୁ। ସେ କଣ କରିବ କହନି? ଫେରେ ଆ ସାଙ୍ଗରେ ଲଭ୍ କଲା, ଆକୁ କିଛି ଦିନ ଇଏ କଲା, ପୁଣି ତା ସାଙ୍ଗରେ ଲଭ୍ କରିବ, ତା ସାଙ୍ଗରେ ଇଏ କରିବ, ଏମିତି ସମସ୍ତଙ୍କ ସାଙ୍ଗରେ। ହଉ, ତୁ ଲଭ୍ କଲୁ କଲୁ କିଛି କଥା, ସମସ୍ତଙ୍କ ସାଙ୍ଗରେ, ବିଶ୍ୱାସ କରନି, ଇଲିଗାଲ ରିଲେସନ ରଖିଦେଇଛି। ଆରେ ଭାଇ, ସେମିତି ବି ଥାନ୍ତି? ସେମିତି ମୁଁ ଜାଣିଛି ପୁଅ ପିଲା ଥାନ୍ତି। ଝିଅ ଛୁଆ ବହୁତ ଅଛନ୍ତି ରେ, କୁହନି। ଆମ ଏପଟରେ ବହୁତ ସେମିତି ଝିଅ ଛୁଆ ଅଛନ୍ତି। କିନ୍ତୁ ସେମିତି ମୋ ନେଚର ଝିଅ ଛୁଆ ମତେ ପସନ୍ଦ ନୁହଁ। ଓହୋ, ମାନେ କଣ ତାଙ୍କର ପ୍ରୋଟେକ୍ସନ ୟୁଜ କରନ୍ତି ନା କଣ? ହୁଁ? ତାର କିଛି ହୁଏନି ତାଙ୍କୁ ନା କଣ? କିଏ ଜାଣିଲା ରେ ବାବା କି ତାଙ୍କର ସେଟା ପ୍ରୋଟେକ୍ସନ ମାନେ ପ୍ରୋଟେକ୍ସନ ୟୁଜ କରୁଛନ୍ତି ନା କଣ? ପ୍ରୋଟେକ୍ସନ ଦିଅନ୍ତି ବୋଧେ। ସେଇଟା ବିଶ୍ୱାସ କରିବେନି, ଧର ତମକୁ ଧଇଲେ, ମାସେ 2 ମାସ ହେଲେ ତମ କତିରୁ କିଛି ପଇସା ସଞ୍ଚୟ କରିନେଲେ, ବୁଝିଲ, କିଛି କିଣା କିଣି, କିଛି ସେମିତି ମାର୍କେଟିଂ ଫାର୍କେଟିଂ କରିନେଲେ। ସେମିତି ପୁରା ପୁଣି ସେ ଝିଅ ମତେ ବେକାର ଫାଲତୁ ଝିଅ କହିବା କଥା। ଆଜିକାଲି ତ ପୁଅ ଛୁଆ ଅଛନ୍ତି ନା, ଖାଲି ଝିଅ ଛୁଆଙ୍କୁ ମାନେ ଥରେ ଖାଲି ତାଙ୍କ ସାଙ୍ଗରେ ଇଲିଗାଲ ରିଲେସନ ରଖିବା ପାଇଁ ହେଲେ ତାଙ୍କ କଲିଜା ବି ବିକିଦେବେ। କାହିଁକି ମ୍ୟାରେଜ କରନ୍ତୁ କାହିଁ ନ କରନ୍ତୁ, ବୁଝିପାରିଲେ? ପୁଅ ଛୁଆ ବି ସେମିତି ଅଛନ୍ତି ଗୋଟେ ଗୋଟେ। ହୁଁ ହୁଁ ସେମାନେ କୁହନି, ଆମ ଏପଟରେ ସବୁ ସେମିତି। ସେମିତି ମାନେ ପୁଅ ପିଲା ସବୁ? ହଁ, ପୁଅ ପିଲା ବି ଅଛନ୍ତି ସେମିତି। ଝିଅ ଛୁଆ ମାନେ ପୁଅ ଛୁଆଙ୍କ ଝିଅ ଛୁଆ ବହୁତ ଅଧିକା ଅଛନ୍ତି। ଝିଅ ଛୁଆ ଅଧିକ? ପୁଅ ଛୁଆ ବି ଅଛନ୍ତି, କମ ଅଛନ୍ତି। ଦେଖ, ତାପରେ ଦେଖ, ଗୋଟେ ପୁଅ ଛୁଆ ଝିଅ ଛୁଆ ଯଦି ଆସିକି ଉପରେ ପଡିବେ ପୁଅ ଛୁଆଙ୍କ ଉପରେ, ପୁଅ ଛୁଆଙ୍କର ନିହାତି ମନ ହବ କି ନାଇଁ? ହୁଁ, ସେଇଟା ତ ଠିକ କଥା। କଥା ହଉଛି ସେଇଆ। ମତେ କିନ୍ତୁ ଏ ସବୁ କଥା କହିଲେ, ଯାହା ହଉ, ତୋର କେହି ହାତ ମାରିନାହାନ୍ତି ନା? ଆଉ କୁହନି ତ, ଆଉ କଣ ଟପିକ କୁହ। ତମେ ତ କରିଦେଲ, ତମେ ଖୁସି ରହିଲ, ଆଉ ମୁଁ ତ ଏପଟେ ମୋର କଣ ହେଇଗଲାଣି ତ। ଆଉ କଣ କୁହ? ଆଉ କଣ କହିବି? ଶୋଇବ କେତେବେଳେ? ଏବେ ଶୋଇବି। ଏବେ ତ ଲାଗୁଛି ଆଖି ବନ୍ଦ କରିକି ତମ ସାଙ୍ଗରେ କଥା ହଉଛି। ଶୋଇପଡିବ ନା କଣ କହିବ? ତମେ ଶୋଇବ କି? ମୁଁ ଆଉ କଣ କଣ କହୁଛି? ଶୋଇପଡ। ଶୋଇପଡିବ ନା ଯିବ ବାଥରୁମ ଫାଥରୁମ ଯିବ କି? ବାଥରୁମ କଣ ପାଇଁ ଯିବି? ନହେଲେ ଏକ କରିବା ପାଇଁ ଯିବ କି? ଏକ କଣ ହୁଏ ଏତେବେଳେ? ନା, ମୁଁ କହିଲି ଶୀତ ଲାଗୁଛି ନା, ଏକ କରିବା ପାଇଁ ଯିବ କଣ କରିବ? ତମେ ଯୋଉ କଥା କହିଲ, ସେ ଏକ ବାହାରିବ ଏଇନାକେ। ଗରମ ଲାଗୁଛି। ଟିକେ ହେଲ୍ପ କରିଦଉନା ଟିକେ, କଣ କହିବ? କାଇଁ? ହେଲ୍ପ କରିବ ଟିକେ କଣ? ମାନେ ଶୁଭିଲାନି। ଆଁ? କଣ କହିଲ, ଶୁଭିଲାନି। ମୁଁ କହିଲି ସାହାଯ୍ୟ କରିଦିଅ। ଜୋରେ ଟିକେ କୁହ। କଣ? ମୁଁ କହିଲି ଆଉ ଟିକେ ଜୋରରେ କହୁନ, କଣ କହୁଛ? ମୁଁ କହିଲି ଟିକେ ହେଲ୍ପ କରିଦିଅ ନା। କଣ ହେଲ୍ପ କରିବି? କଣ ପୁଣି ବାହାରିବ ପୁଣି କେମିତି? ହସୁଛ, ମୋର ଏପଟେ କଣ ହେଲାଣି। କଣ ହଉଛି କହୁନ? କଣ ପୁରା ଛିଡା ହେଇଯିବା। 90 ଡିଗ୍ରୀ। 90 ମାନେ 180।